ଆଜ୍ଞାମାନେ ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର୍ ଏକ୍ସପର୍ଟ ତାମିଲନାଡ଼ୁର ପମ୍ବରମ୍ ବ୍ରିଜ୍ ବିଷୟରେ ଆପଣଙ୍କୁ କହିବି, ଦେଖାଇବି। ଏହି ବ୍ରିଜଟି ମଣ୍ଡପମରୁ ରାମେଶ୍ୱରମ ମଧ୍ୟରେ ଅବସ୍ଥିତ। ସମୁଦ୍ର ପାଣି ଭିତରେ ଏହା ଯାଇଥାଏ ଏବଂ ରେଲୱେ ଲାଇନ୍ ଏହା ଉପରେ ରହିଛି ଏବଂ ଏଥିରେ ଜାହାଜ ମଧ୍ୟ ଯାଇଥାଏ ଏବଂ ଟ୍ରେନ୍ ମଧ୍ୟ ଗତି କରିଥାଏ। ସିପ୍ ଆସିବା ବେଳେ ଟ୍ରେନ୍ ଲାଇନ୍ଟି ଉପରକୁ ଉଠି ଯାଇଥାଏ। ଏହି ବ୍ରିଜଟି ଇଂରେଜ ସରକାର ତିଆରି ଥିଲେ ଏବଂ ସେ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ଡିସେମ୍ବର 2018 ମସିହାରେ ଏଥିରେ କ୍ରାକ୍ ଦେଖାଦେବାରୁ ଏହାକୁ ବନ୍ଦ କରାଯାଇଛି ଏବଂ 250 କୋଟି ଟଙ୍କାରେ ଏକ ନୂତନ ବ୍ରିଜ୍ ତିଆରି ଚାଲିଛି।